ପିଲାଏ, ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁ ହେଉଛି ଅସୁନ୍ଦର ଗଛ। ବହୁ ପୁରାତନ ବର୍ଷର କଥା। ଏକ ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ ଥିଲା। ସେହି ଜଙ୍ଗଲରେ ଗୋଟିଏ ଗଛକୁ ଛାଡ଼ି ଅନ୍ୟ ସବୁ ଗଛ ଉଚ୍ଚ ଓ ସିଧା ଥିଲା। ଏହି ଗଛଟି ଅଙ୍କା ବଙ୍କା ଓ ଅଲଗା ଦିଗରେ ବଢ଼ୁଥିଲା। ଏହି ଗଛଟି ଅନ୍ୟ ଗଛ ପରି ସିଧା ନଥିଲା। ଜଙ୍ଗଲରେ ଅନ୍ୟ ଗଛ ସବୁ ବହୁ ସୁନ୍ଦର ଥିଲେ, କିନ୍ତୁ ସେହି ଅଙ୍କା ବଙ୍କା ଗଛଟି ଅସୁନ୍ଦର ଥିଲା। ତେଣୁ ଅନ୍ୟ ଗଛ ସବୁ ଏହି ଗଛକୁ ଅସୁନ୍ଦର ଗଛ କହି ଡାକୁଥିଲେ। ସେହି ଗଛକୁ ବହୁତ ଖରାପ ଲାଗୁଥିଲା। ସେ ଜଙ୍ଗଲରେ ଅନ୍ୟ ଗଛକୁ ଦେଖି ନିଜ ସହିତ ତୁଳନା କରୁଥିଲା ଓ ନିଜକୁ ନିଜେ ଦେଖି ମନ ଦୁଃଖ କରୁଥିଲା। ଅନ୍ୟ ଗଛ ଯେତେବେଳେ ତା ସହିତ ମଜା କରୁଥିଲେ, ସେ ବହୁତ ରାଗି ଯାଉଥିଲା ଓ ସେମାନଙ୍କୁ ଈର୍ଷା କରୁଥିଲା। ଗୋଟିଏ ଦିନେ ଜଣେ କାଠୁରିଆ ଜଙ୍ଗଲକୁ କାଠ ଆଣିବା ପାଇଁ ଆସିଲା। କାଠୁରିଆ ଜଙ୍ଗଲରେ ସବୁ ଗଛକୁ ଦେଖିଲା। ସେ ଖୁସି ହୋଇଗଲା ଯେ ଜଙ୍ଗଲରେ ବହୁତ ଗୁଡ଼ିଏ ଲମ୍ବା ଓ ସିଧା ଗଛ ଅଛି। କାଠୁରିଆ କହିଲା, ମୁଁ ବହୁତ ଭାଗ୍ୟଶାଳୀ। ମୁଁ ଏହିସବୁ ବଡ଼ ଗଛ ଗୁଡ଼ିକୁ କାଟିବି ଓ କାଠ ବିକ୍ରି କରି ବହୁତ ପଇସା ରୋଜଗାର କରିବି। କାଠୁରିଆ ଲମ୍ବା ଲମ୍ବା ଗଛ କାଟିବା ଆରମ୍ଭ କରିଦେଲା। ସେ ଯେତେବେଳେ ଅସୁନ୍ଦର ଗଛକୁ ଦେଖିଲା, ଭାବିଲା ଏ ଗଛ ମୋର କୌଣସି କାମରେ ଆସିବ ନାହିଁ। ଏହି ଗଛର ଡାଳ ଗୁଡ଼ିକ ଅଙ୍କା ବଙ୍କା, ଏଥିରୁ ଛୋଟ ଟେବୁଲ ମଧ୍ୟ ହେବ ନାହିଁ। ସେ ସେହି ଅସୁନ୍ଦର ଗଛକୁ ଛାଡ଼ି ଅନ୍ୟ ସବୁ ଗଛକୁ କାଟିବାକୁ ଲାଗିଲା। ଅସୁନ୍ଦର ଗଛ ବହୁତ ଖୁସି ହୋଇଗଲା। ସେ ନିଜକୁ ନିଜେ କହିବାକୁ ଲାଗିଲା, ଏହା ସତ୍ୟ ଯେ ମୁଁ ଦେଖିବାକୁ ସୁନ୍ଦର ନୁହେଁ, ଅଙ୍କା ବଙ୍କା ଆଉ ଅସୁନ୍ଦର ଅଟେ, କିନ୍ତୁ ଆଜି ଏହି ଅସୁନ୍ଦର ରୂପ ପାଇଁ ମୋ ଜୀବନ ରକ୍ଷା ହୋଇଗଲା।